ଲେଖ ତାପରେ ଭେରି ଗୁଡ୍। କିରେ କୁଞ୍ଚ ଦିଆହବନି କାହିଁ ଦେଲୁନି? ହଁ ଦେ କୁଞ୍ଚ ଦେ ନିଭେ ଦେ ଆଉ ଚାଲାକ ଅଛି ଆଉ ତାହେଲେ ପିଲା ଆଉ ଗୋଟେ ଶୁଣ କାଇଁ ଆଉ ଗୋଟେ ଶୁଣ ଦଉନୁ। ତାପରେ ହସଉ ଆଉ ଗୋଟେ ଦିଟା କୁଞ୍ଚ ରୁ ରୁଲେ ରୁଲେ ଶୁଣ ଦେଖ ଗୋଟେ ଶୁଣ ଆରେ ଗୋଟେ ଶୁଣୁ ଇଏ କ'ଣଟେ ଲେଖିବ ରୁଲ ବୋଲେ କୁଞ୍ଚ ହେଇ ପଡ଼ିଯିବୁ ନା ପଡ଼ି କୁଞ୍ଚ ତ କାଇଁ ଏଇ ପଡ଼ିଆ ଦେ ଶୁଣ ଦେ ଯା ଘରୁ ଯା କଲୁ ନା ଆଉ ଗୋଟେ ଶୁଣ ଦେ ଏଇଠି ପାଖରେ ଦିଟା ଶୁଣ ଆରେ ଓଇ ଏ ଟେକ୍ ମକଡ଼ିଟାଲ ଏଇଟା ଏ ଟେକିବୁ ଆଉଟେ କପଡ଼ିଆ ଓ ଆଉ ଗୋଟେ ହବ ନା କପଡ଼ିଆ ଏଥିରେ ନା ନା ଟେକିଦେ କଖ ନା କପଡ଼ିଆ ଦେ ଆଉ ଗୋଟେ ଦେ କ ତା ପାଖକୁ କାର ଉପରକୁ ଗଲା ଖଲେ ଖାଲ କରିକି ଗ ଶୁଣ ଦେଇ ବୋଲେ ସିଧା ଘର ପକା ସିଧା ଘର ପକା ଥାଉ ସେ ଏଇଟା ଘର ପକେଇ ଘ ତଳବାଟ ସେ ହଉ ତୁଲେ ତଳବାଟ କୁଞ୍ଚ ଦେଇକି ଏର କୁଞ୍ଚ ଦେଇକି ଆଉ ଥରେ ଦେ ଏପଟେ ପିଲା ଗାର ଆସିଲେ ଶୁଣିଲା ନାଞ୍ଜର ଏତେ କ'ଣ ଥକି ପଡ଼ିଲୁ ଆଉ ଟିକେ ଆମେ ଝିଅ ସାଙ୍ଗେ ଲାଗିଦେବ ଗୋଟେ ପଟେ ପରେଇଦେବେ ଓଲେ ହସ ଗାର ପକା ଗାର ପକା ପକେଇ ହସ ଭଳିଆ କୁଞ୍ଚ ଦେଇକି ନାଞ୍ଜରେ ଶୁଣ ଗାର ପକା ଜଲ୍ଦି ଲେଖୁ
हेले कर पा बोले कंच देकी नांजर्सन देबू अच्छा ले क्या अच्छा सुन दे बोले छाड़ दो जामड़ा हाथ में ना ना कि जामार घर शीत नौ जामा कर गरम हाँ हाँ गरम ना ने पाठ पढ़सा नगड़ा बिटू एटी मु धरची स्लेट तुले तते आ कष्ट हबन ले माड़ी बोल पड़ माड़ी बोल पड़ पूरा सीधा है पड़ चल केते हल्ला हल्ला होचु कोन चले अच्छा क्या सुन दे बोले इच्छा दे आउडे सुन दे फटाफट लिखिबु ना कि देखिबु तळे दिटा सुन रानी सुन दौजनी एठी दे ये तळुक दबु तळुक दे एठी गुटे बर्गे जा हेक बर्गे जा कपड़िया भलिया जो एमती आनी एमती करी एमती खाली एरम छाड़ दे ऊपर बुले एटा कोन भ कइना ले लेको एटु बुला झ सुंदे बंके सुंदे एमती बंके सिक्किम बढ़िया सिक्की ले सुंदे बंके के एरम करी कौन भल है ना हाँ भल से कौन एरम आने के एरम ऊपर ये बंके हाँ शिखीचु ये ना एमती आने के हाँ तले गोटे पाड़ी निया लग ओ भले ऊपर गोटे तले गोटे लग ओ लग एटम ऊपर गोटे तले गोटे आउटे तले को रट ले सुन दे टेक दो सुन दे बोले टेक दो ठा खाली सुन दे ड हस भाया एमती बोले कंच दे छाद था दे नाच कहीं आनलो तले गोटे बिंदु दब ढ नाच काटी ढले कंच दे छादे आउटले मध्याह्न सरम बोला कहीं काट लग सर एरम मध्याह्न लग शरीर साइन साइन शरीर कर पाठ मध्याह्न लग सरम छादे सीधा कर पा तो आउट सरम बोले कुंच दे छाद सरम लखुनु बोले कुंच दे ढवड़ा हाँ कुंच दे थादे सब नाच कौन नाच नहीं थ ओआ भलिया ए ओआ भलिया कुंच देबुनि एमती एरम ओ भलिया एरम लेक सहज जान खाली ओ भलिया एरम कर दो कुंच देबुनि एरम खाली वेरी गुड लग तेरा देखना साइंस है तार दो हाँ दो ले कपड़े दे कपड़े दे दो ए क्यों नहीं कपड़े दे कपड़े नहीं ना ना तू ले कचो कपड़े बोले वो दो हाँ
ଧ ଗୋଟେ ଯେମିତି ଗାର ପକେଇ ତଳେ ବାଟେ ବୁଲେଇବ। ତଳ ତଳ ତଳକୁ ତଳକୁ ଏଇଟା ମ ହେଇଯିବ। ଧଟା ଧର ତଳକୁ। ଆରେ ଏଇ ତ ଗାର ପଡ଼ିଛି ଆଉ କାହିଁ ପକଉଛୁ ପକା। ତଳେ ପାଟି ବୋଲା। ଏତେ ଫାରିଦେଲୁ କାହିଁକି? ଏମିତି ଆଣିକି ସିଧା ଗାର ପକେଇବ ହେଲା। ଆଦର କର। ବୋଲା ଏଇରকম କରିବୁ ବୁଝିପାରିଲୁ। ଆଦର କର। ଦନ୍ତେନ ପଫ ଦନ୍ତେନ ଶିଖିଛୁ। ଏମିତି ଏମିତି କରିଦେଇ ଏମିତି ଏମିତି କରିଦେଇ ଉପରେ ପକେଇ ପ ଏପଟେ ବୁଲେଇବ ସେପଟେ ବୁଲେଇବ। ଆଉ ଗୋଟେ ସେମିତି ଅଗର ଶୁଣନ୍ତୁ ଅଗର ପଫ ହେଇଗଲା। ନା ନା ହେଟି ଆଉ ଏତିକି ଡାକିଦିଅ ତା ନିଭେଇକି ଲେଖିବା ଡାକ। ଖଡ଼ି ମାର ଖଡ଼ି ମାର ଖଡ଼ି ମାର କୋଉଟା ଆ ଦେଖିଛି ନା ତୁ ଖଡ଼ି ମାର ଡା ଖଡ଼ି ଆ ହଁ ହସ ତୁ କହ ତାପରେ ହସ ଦୁଃଖ ପରେ ତାପରେ ଏ ନା ତାପରେ ତାପରେ ନା ଜଝ ଏଇଟା ଟଠ ଏଇଟା ଟଠ ତାପରେ ତାପରେ ମୁଧେଣ ଏଇଟା ମୁଧେଣ ଏଇଟା ବା ଡ ଏଇଟା ତାପରେ ଏଇଟା କ'ଣ ତାପରେ ଦ ଏଇଟା ଦ ଧ ଏଇଟା ଥ ତ ଥ ନା ହେଇନି ରଳିଅ ହେଇନି ତାପରେ ହବ ଦେଖ ଏଇଟା କହ ଏଇଟା କ'ଣ ଦ ଧ ତାପରେ ଦନ୍ତେନ ପଫ ପରେ କ'ଣ ଜାଣିନୁ ପାଉଁଜ ନାହିଁ ତ ତାକୁ ଦେମି ପାଉଁଜ ହଜେଇକି ଆଇଥିଲୁ ନା ସ୍କୁଲରେ ଅଛି ନା ତ ପାଉଁଜ ତ ହଜେଇ ଦେଇଛୁ। ହଁ ରଖିଛି। ଦନ୍ତେନ ପଫ ଲେଖିଲୁ ତାପରେ ବଫ ଲେଖ ବଫ ଲେଖ ହେଇ ଏଇ ବ କପଡ଼ା ଦେ କପଡ଼ା ଦେ ଆଉ ଅଳ୍ପ ରହିଲେ ସାଙ୍ଗେ ଏଇ ପଟଟା ଖାଲି ଲେଖିଦେବୁ ସାରି ଗୋଟେ ପା ବ କପଡ଼ା ଦେ କପଡ଼ା ବୁଲେଇବ ବର ଏପଟେ ଆରେ ବୁଲେଇକି ଉପରକୁ ଉଠଉନୁ ଏମିତି ବୁଲେଇକି ଏମିତି ଉଠେଇବୁ। ଭ ଯୋଉ କହିଥିଲି ଏମିତି ବଙ୍କେଇକି ଶିଖିଛି ଏଇରକମ ଖାଲି ବଙ୍କେଇ ଦେଇକି ହସ ଭଳିଆ କୁଞ୍ଚ ଦେଇକି ନାଚ ନା ନାହିଁ ଏମିତି ଏମିତି ଏଇ ଏମିତି ଦେଖ ମୁଁ କହିଦେଉଛି ଏଇ ଏମିତି ଏମିତି ଲେଖିନି ଗାର କାହିଁ ପକେଇବୁ ଏଇଟା ଗୋଟେ ବି ହେଲା ହେଲା ଏମିତି ବି ତୁ ପଛରେ ଲେଖିବୁ ଆଉ ଗୋଟେ ଅ ସରିଗଲାନି ଏବେ ବେଶୀ ଏ ଦିରିକା ଝିଅଟା ଖାଲି ବଦମାସ କଲା ଭଲ ପଛରେ ଲେଖା ଏଇରକମ ଭଲ ଲେଖ ଏମିତି ବଙ୍କେଇକି ଟିକେ କରିବୁ କ'ଣ ଆଉ ଲେଖିଦେବୁ ତାକୁ ସାଇଡ଼୍ କରିବୁ ଭେରି ଗୁଡ଼୍
ଏଇ ଦେଖ ହଁ ବୁଲେଇବନି ବୁଲେଇ କୁଞ୍ଚ ଦେଇ ନା କାହିଁ ଏଠି କ'ଣ ଲେଖିବି ଏଇଠି ଲେଖିବ ଥାଉ ସେ ଥାଉନି ନା ନା ସେ ଲେଖିଦେବ ବଢ଼ିଆ ସୁନ୍ଦର ସେ ଶିଖିଛି ହଁ ଦେଖିବୁ ଲେଖିଦେବ ସେ କେତେ ସୁନ୍ଦର କରି ଲେଖିଦେଲି ଲେଖିଦେ ବଙ୍କେଇକି ଦେଖିବୁ ନା କେତେ ସୁନ୍ଦର ଲେଖିଅଛି ହେଲା କି ଲେଖ ଏଇଠି ଏଇଠି ପାଖକୁ ଲେଖ ୟା ପାଖକୁ ଆରେ ୟା ପାଖକୁ ଲେଖ ଜାଗା ଛାଡ଼ିବୁ କାହିଁ ଜାଗା ହେଉନି ଯେ ବଙ୍କେଇକି ହଁ ବୋଲେ କୁଞ୍ଚ ଦେଇକି ନାଚନ୍ଦେ ଦେଖିଲେ ଲେଖିଦେ ଲାଉଞ୍ଜ ଦେଖିଲେ ମଞ୍ଜେ ଲେଖ ମଲେ ହଉ ଖାଲି ହୁଆ ହଉଛି ଗାର ପକା ଏମିତି ଲେଖ ଅଳ୍ପ ରହିଲା ପାଖରେ ଏମିତି ଏମିତି ଗାର ପକେଇକି ଉପରେ ବାଟେ ବୁଲେଇକି ଦେଢ଼ ଗାର ପକା ଉପରେ ବାଟେ ବୁଲା ଗାର ପା ସିଧା ପାକିସ୍ତାନ ପଳେଇଲା ଯିଏ ଲେଖ ପ ଏପଟେ ବୁଲା ସେପଟେ ବୁଲା ଗାର ପା ସିଧା କୋଉଠି ଗାରରେ ଦିଅନ୍ତି ର ର ଶୂନ୍ୟ ଦେଇକି ଲେଖ ହଁ ରରେ ତ ସହଜରେ ଗୁଡ଼ କାହିଁ ବିନ୍ଧେ ଚେକାଉଣ୍ଡି ବସୁନୁ ଶୁଣ ଦେ ଆଉ ଟିକେ ଲେଖିଦେ ଯା ଭୁଲିବି ଯା ଲେଖିଦେ ଆଉ ଟିକେ ଶୀଘ୍ର ର ଶୁଣ ଦେ ଆଉ ମୁହଁ ବିନ୍ଧି ଆଉ କ'ଣ କରିବା ନବେ ଦେବୁ ଗୁଡ଼ ଶୁଣ ଦେ ହଁ ଶୁଣ ଦେ ବୋଲେଇ ନା ଟାଣି ଦେ ଆଉଳିଅ ଯେ ଏମିତି ତିନି ଭଳିଆ କରିକି ଏମିତି ବୁଲେଇବୁ ଏଇଠି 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 ଲେଖ ଏଇଠି ଲେଖ ଏଇଠି ଲେଖ ଜାଗା ଅଛି ହଁ ବୁଲେଇ ଦେ ହେ ହୁଣ୍ଡିଟା ଏତିକି ଛାଡ଼ିଦେବୁ ତାପରେ ଉପରେ ବୁଲେଇ ଲେଖ ସେମିତି କରିଦେ ହାତରେ ଛାଡ଼ିଦେ ଉପରେ ବୋଲା ଏମିତି ବଲ୍ ଆଉ ଗୋଟେ ବୋତଲ ବେଶ ଏମିତି ବୋଲ ଏମିତି ବୋଲ ଏଇଭଳିଆ କପଡ଼ା ଦେ ବୋଲା ଏଠୁ ବୋଲା ଏଠୁ ଏପଟରୁ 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 ବୁଲା ଏଇ ବାଟେ ଲଗେଇ ଉପରକୁ ଉଠେଇଦେବୁ ଏଇଠୁ ବୁଲେଇବୁ ହଁ ସେପଟେ ଲଗେଇ ଉପରକୁ ଉଠେଇଦେବୁ ହଁ ଛାଦେ ତାଲ ବେଶ ଲେଖ ଶୁଣ ଦେ ଶୁଣ ଦେ ବୁଲେଇ କୁଞ୍ଚ ଦେ ଛାଡ ଦେ ସିଧା ଘର ପକା ମତେ ଆସିଲେ ପଟେ ପଟେ ଏପଟେ ବୁଲେଇ ପେଟ ଗୋଟେ ଗାର ଦେଇଦବୁ ଘର ପାସ ପେଟରେ ଗୋଟେ ଗାର ଦେଇଦେ ଛୁଟିଆ ହଁ ଦନ୍ତେଶ ଏରେ ମଲ ଦନ୍ତେଶ ହକିଆ ସଇଲା ଏରେ କପଡ଼ା ଦେ ନା ଦନ୍ତେଶ ଏରେ ଗାର ପକା ତଳୁ ମୋ ପୁଣିଆ ଉପରେ ବୁଲା ଏରେ ବୁଲି ଆଣି ଗାର ପକେଇ ଯୋଡ଼ି ଦେବୁ ଛାଡ ଦେ ସିଧା ଘର ପକା ଏରେ ଏମିତି ତଳେ ଯୋଡ଼ି ଦେ ଖାଲିଟାର ବସିଛି ତାର ଶିଲଟା ମୁଁ ଧରିଛି ତାର ଗୋଡ଼ ସେଟା କେତେ କଷ୍ଟ ହେଲାନି ଦେଖନ୍ତୁ ଆଉ ଟିକେ ରହିଲା ଏଇଟା କାର ଟାଣି ଦେ ଆଉ ଦୁଇଟା ପାଠ ରହିଲା ଦେଖନ୍ତୁ ନା ଲେଖ ହଁ ସେ ଘଷୁଛି ତୁ ଲେଖ ହଁ ତା ଗୁଡ଼ ଘଷା ହେଲାନି ଦେଖନ୍ତୁ ହଁ ତଳେ ଯୋଡ଼ୁ ଏଇଠି ଯୋଡ଼ୁ ଏମିତି ଯୋଡ଼ି ଦେ ଏଇଠୁ ଏମିତି ଯୋଡ଼ି ଦେବୁ ହେଲା ହଁ ଖେଳେ କପଡ଼ା ଦେ ହଁ ଏଇପଟୁ ବୋଲା କପଡ଼ା ବୁଲେଇବୁ ହଁ ଏଇଠୁ ତଳେ ଏମିତି ଏମିତି କରିବୁ ଆଉ ତାହେଲେ କପଡ଼ା ଦେ ଏମିତି ଦେଖିବୁ ଏମିତି କରିବୁ ହେଲା କପଡ଼େ ଆଉ ଏଇଠୁ ବୁଲେଇବୁ ଆଉ ତଳେ ଏମିତି କରି ଏମିତି ଠିଆ ଆଉ ଗୋଟେ ପଟେ ଲେଖ ଏପଟେ ବୁଲା ସେପଟେ ବୁଲା ପଟେ ଲେଖ ଏମିତି ଏଇ ପ ଏଇ ପ ଭେରି ଗୁଡ୍ ଏ ପେଟରେ ଗାର ଦେ ଏଠି ଗାର ଦେବୁ
ଆଉ ଗୋଟେ ପ ଲେଖ ଏଇ ଗୋଟେ ଲେଖିଦିଅ आगड़े पोलक आउटे पोलक प ତ ସଜା ଲେଖ ଦେବୁ ସେ ଲେଖ ଏପଟେ ବୁଲେଇବୁ ମୁଁ ଏଥିରେ ଫଟାଫଟ ଲେଖା ଲେଖ ଆଉ ଗୋଟେ ପା ରହିଲା ତାର ଆଉ ସରିଗଲା ହଁ ଏପଟେ ବୁଲା ହଁ ଆଉ ଗୋଟେ ଏମିତି ବୁଲା ଏପଟେ ବୁଲା ଏଇଠି ଗୋଟେ ଗାର ଦେ ଆଉ ଏଇଠି ଇଂଲିଶ ଦେଇ ଭଳିଆ ଶିଖିଛୁ ଶିଖିନୁ ଏଇ ଆଉ ଲ ଲେଖ ଏମିତି ଏମିତି ଗୋଟେ ତିନି ଏଇଠି ବୁଲେ ତାପରେ ବୁଲିଆ ଉପରେ ବୁଲିଆ ନାଚଟାନ୍ତୁ ୟାର ହେଲା ସରିଗଲା ତୋର କଥା ହଁ ଡାକିବନି କତ ଡାକିଥିଲୁ ତନ୍ତେନେ ପ ଏ ଡାକ ଏତିକି ଖାଲି ଡାକିବୁ କବ ଭ ତାପରେ ମଞ୍ଜିଆ ତାପରେ ରଳିଆ ଖଡ଼ି ମାର ତାପରେ ବ ହଁ ତାପରେ ମୁଦନେଶ ହଁ ତାପରେ କ'ଣ ନେଇଥିଲୁ ହଁ କ ହଁ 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 କ୍ଷୟ ଏଇଟା ଇୟ ଇୟ ଲ ଆଜି କ'ଣ ନେବୁ ଜାଣ ଅନୁସାରେ ବିସର୍ଗ ଚନ୍ଦ୍ରବିନ୍ଦୁ ହଉ ଆଉ ଥର କହ ଭ ମଞ୍ଜିଅ ନା ଲେଖିବା ଦରକାର ନାହିଁ ଖାଲି ଡାକ ବ ଭ ମଞ୍ଜିଅ ରଳିଅ ବତାଲ ବେଶ ମୁନେଶ ଦନ୍ତେଶ ହକ୍ଷୟ ଇୟଲ ଇୟଲ ଦେଖନ୍ତୁ ଛୁଆର ହାଲ ବେହାଲ ହେଇଗଲାନି ସେ ପୁରା ଓକ୍ଷୟ ଇୟଲ ପଛରେ ଲେଖିଲା ତା ଗୋଡ଼ ବିନ୍ଧିଲାନି ତା ହାତ ବିନ୍ଧିଲାନି ତା ମୁଣ୍ଡ ବିନ୍ଧିଲାନି ଆଉ କ'ଣ ବିନ୍ଧିଲାନି ହଉ ଲେଖିଦେଲ ନା ସବୁ ଓ ଶେଷ କରିଦେଲ ହଁ ଦେଖନ୍ତୁ ତାର ଲେଖା ସରିଗଲା ଆଉ ଟିକେ ଟିକେ କେଉଁଠୁ ଭୁଲ ଭାଲ ହେଉଛି ଡାକ ଟିକେ ହେଉନି ଆଉ ଭଲସେ ଡାକ କରିବ ଝିଅକୁ ହଉ କହିଦେ ସାଙ୍ଗମାନେ କହିବିନି କିଛି ହଉ ତାକୁ ଭାରି ଥକା ହେଲାନି